ଯୋଉ ଯୋଉ ସିନେମାଟି ଦେଖିଲି, ସେତେବେଳେ 102 ଜର ହେଇଥିଲା ମତେ। ତାରି ଉପରେ। ଯାହା ବି କ୍ୟାରେକ୍ଟର ମିଳେ, ଆପଣ ପୁରା ଜୀବନ୍ତ ଅଭିନୟ କରନ୍ତି। ହଁ, ମାନେ କରିବା ପାଇଁ ଚେଷ୍ଟା ତ କରାଯାଏ। ଆମେ ଗୋଟେ ଦେଖିଲୁ କର୍ମ ଫିଲ୍ମରେ ଆପଣ ପୁରା ଫିଲ୍ମକୁ ଅଲଗା ପ୍ରକାର ଅଭିନୟ କରିଛନ୍ତି। ଆମେ ଯେତେବେଳେ ଦର୍ଶକ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଗୋଟେ ଆନୋଇଂ କ୍ୟାରେକ୍ଟର କରିଛନ୍ତି, କେତେ ଖୁସି ଅଛନ୍ତି କ୍ୟାରେକ୍ଟର କରିବା? ଫିଲ୍ମଟି ହିଟ୍ ହେଇକି ଚାଲିଛି ବର୍ତ୍ତମାନ। ହଁ, ମାନେ ଯୋଉ ଯୋଉ ସିନେମାଟି ଦେଖିଲି, ସେତେବେଳେ 102 ଜର ହେଇଥିଲା ମତେ। ତେଣୁ ମାନେ 102 ଜରରେ ଏତେ ମାନେ ସେ ପ୍ରେମ କରିଥିଲେ। ଜର ଭିତରେ ମୁଁ ଘୋଡ଼େଇ ଗାଡ଼ି ହେଇକି ବସିଲା ବେଳେ ପାଣି ଟାଙ୍କି ମୋ ପାସ୍ ପାସ୍ କରୁଥାଏ ମୋ ସାଇଡରେ, କାରଣ ବର୍ଷା ସିନ୍। ତେଣୁ ତା ଭିତରେ ଯେତେବେଳେ ବର୍ଷା ସିନ୍ ଥିଲା, ସେତେବେଳେ ଆପଣ ଭିତରେ ଜର ପୁରା ପୁରା ଯୋଉ କର୍ମ ପୁରା ମତେ ଜର ହେଇଯାଇଥିଲା, କାରଣ ସେ ରାତିରେ ସୁଟିଂ, ଶ୍ମଶାନ ସିନ୍ ଯୋଉ ଥିଲା ସେଠି। ତେଣୁ ସେଇଥିରେ କରିବାକୁ ପଡେ, କାରଣ ପ୍ରୋବ୍ଲେମ କଣ ତ କହିଲେ ହବନି ନା ଅଡିଏନ୍ସକୁ। ଆମ କାମ ହଉଛି ବାପା କ୍ୟାରେକ୍ଟର। ଏଠି ହଁ ହଁ ସେଇଥିରେ ବାପା। ବି ବାପା ଥିଲେ, ଏଇଥିରେ ବି ବାପା ହେଲେ। 102 ଜରରେ ଯୋଉ କ୍ୟାରେକ୍ଟରଟି ଆପଣ ପ୍ଲେ କରିଥିଲେ, ଯଦି କର୍ମର ଫଳ ଆପଣଙ୍କୁ ମିଳିଲା, ବର୍ତ୍ତମାନ ଯେତେବେଳେ ହିଟ୍ ହଉଛି ଫିଲ୍ମ, କର୍ମର ଫଳ ମିଳୁଛି ଲାଗୁଛି? ହଁ, ନିଶ୍ଚିତ। ଗୋଟେ କାମ କଲେ ଆମକୁ ଖୁସିରେ କାମ କରିବାକୁ ପଡିବ, ମାନେ ଅତି ଆନନ୍ଦରେ ମନ ଭିତରେ ରଖିକି କାମ କରିବାକୁ ପଡେ। ତେଣୁ ସେଇଠି ଅଲଗା ଫିଲ୍ମରେ ଯୋଉ ଭଲ ପାଇବା ମିଳିଥିଲା, ଜବରଦସ୍ତ ଜୁଆଇରେ ସେଇ ଭଲ ପାଇବା ସାଉଣ୍ଡ ଆପଣ ହଁ, ଲାଗୁଛି ତ। ମାନେ ଅଲଗା ପ୍ରକାରର ଗେଟଅପ୍ ବି ଅଛି ଅଲଗା ଏବଂ କମେଡି ୱେରେ ହଉଛି, ସିଚୁଏସନ ଗୁଡାକ ବହୁତ ବଢିଆ। ତେଣୁ ପରିବାର ପରିବାର ପୁରା ବସିକି ଦେଖିକି ଏନ୍ଜୟ କରିବେ। ଗୋଟେ ଡାଇଲଗ। କୋଉଠିକାର? ଜବରଦସ୍ତ। ଜବରଦସ୍ତ ଜୁଆଇର। ଜୁଆଇର ବିଶେଷ ମନେ ନାହିଁ। ସିକ୍ୱେନ୍ସ ବହୁତ, ମାନେ ଯାହାକୁ ଦେଖିଥିଲି ମଲରେ ଝିଅଟା, ସେଇଟା ଏଠି ବୁଢୀ ହେଇକିରି ଅଛି। ମୁଁ ଯୋଉଟା ଡାଉଟ୍ କରୁଛି କୋଉଠି ନା କୋଉଠି ଦେଖିଛି ତାକୁ। ବିଶେଷ ମନେ ନାହିଁ। ଆଚ୍ଛା, ଯିଏ ଯିଏ ଜ୍ୱାଇଁ ହେଇଛି, ସେ ପ୍ରଥମ ଥର ମ୍ୟାନେଜର ହେଇକି ଆସୁଛି। ମୁଁ ଅଫିସରେ ଅଛି, ସେ ଆସିକି କହୁଛି, "ମୁଁ ପ୍ରବେଶ କରିପାରେ କି?" ମୁଁ କହିଲି, "ହଁ, ପ୍ରବେଶ କର ବାପା।" ପ୍ରେମ କରିକି ଜବରଦସ୍ତ ମାରି ବସି ବାହାଘର କରିଦଉଛନ୍ତି। ହଁ, ମାନେ ଝିଅଟାକୁ ଆପଣ ଦେଖିଲେ ସିନେମାରେ ଜାଣିବେ ଯେ ପୁଅଟି କାହିଁକି ଦୌଡୁଛି ବା ନ ହେଇକି। ଗୋଟେ ଗୋଟେ କବାଟ ଭିତରେ ପଶି ପାରିବନି ସେ ଝିଅଟି, ଏତେ ସରୁ। ଆପଣଙ୍କୁ ଲୋକ ଦୁନିଆ ମୁଦୁଲି ଲୋକ ବେଶୀ ଜାଣନ୍ତି ଆପଣ। ଓହୋ, କୋଉ ବାବରେ! ଦୁନିଆ ମୁଦୁଲି। ସାରା ଆକାଶ ବହୁତ ସେଇ ନାଁରେ ଆପଣ ବହୁତ ଫେମସ ଥିଲେ। ହଁ, ଆପଣ ଦେଖିଥିବେ କି ନାଇଁ, ଆଗରୁ ଅଧେ ସବୁ ଦେଖିଛନ୍ତି ଆଜ୍ଞା, ଦୁନିଆ ମୁଦୁଲି ଆପଣଙ୍କ କୋଉ କ୍ୟାରେକ୍ଟର। କାଳର ସିରିଏଲ, ବହୁତ ହିଟ୍, ସୁପର ଡୁପର ହିଟ୍। ଘରେ ଘରେ ମଧ୍ୟ ଆପଣଙ୍କୁ ସେଇ ନାଁରେ ଜାଣନ୍ତି। ଟୁନିଆ ମୁଦୁଲି କ୍ୟାରେକ୍ଟର ନାଁରେ ଜାଣିଲେ ସମସ୍ତେ। ଆଚ୍ଛା, ଯଦି ପୁଅ ପଇସା ମାଗିଥିଲା 2 ଲକ୍ଷ ଟଙ୍କା ଚାକିରି କରିବ ବୋଲି, ଫିଲ୍ମ କଥା କହୁଛି, ଯଦି ସେଦିନ ଅନୁଭବ ଲାଷ୍ଟ କରିବା ପାଇଁ ଆସିଥିଲା, 2 ଲକ୍ଷ ଦେଇନଥାନ୍ତା, କୁଆଡୁ ଆଣିଥାନ୍ତା? ପ୍ରଣବ ଭାଇ, ଆସ। ହଁ, ମାନେ 2 ଲକ୍ଷ କୁଆଡୁ ଆଣିଥାନ୍ତା? ହେଇପାରି ନଥାନ୍ତା। ମାନେ ଯେ ପୁଅ ପାଠ ପଢିବା ମୁସ୍କିଲ ହେଇଥାନ୍ତା। କିନ୍ତୁ ପୁଅ ଜାଣିକିରି ଦୁଃଖ ଯେ ଦେଇପାରିବ ନାହିଁ, ସିଏ ସୁଧରେ ଆଣିବାକୁ ପଇସା ପଳେଇଲା। ଯେତେବେଳେ ପୁଅକୁ ବସରେ ବସେଇଲେ, ଆପଣ କହିଲେ 2 ଲକ୍ଷ ଟଙ୍କା ଆରେଞ୍ଜ କରି ପଠେଇ କିନ୍ତୁ ସେ ଜମି ଯୋଉ ଦବା କଥା, ଏକାଥରେ 2 ଲକ୍ଷ କେହି ଦେଲେନି। ମାନେ ଦେବେ, କିନ୍ତୁ ଏକାଥରେ କେହି ଦେବେନି, ଆଉ ସେମିତି ହବନି। ପାର୍ଟ ଟୁ ଆସିବ କି? ପାର୍ଟ ଟୁ ଆସିବ? ପାର୍ଟ ଟୁ ଆସିବ? ପାର୍ଟ ଟୁ ଆପଣ 4 ଦିନ ଭିତରେ ଜାଣିଦେବେ। ଆପଣଙ୍କୁ ଯେହେତୁ କର୍ମ ଫଳ ମିଳିଯାଇଛି, ପାର୍ଟ ଟୁ ରେ ପୁଣି ଆପଣଙ୍କ କର୍ମ ଜାରି? ହଁ, ମାନେ ଶୁଣନ୍ତୁ, ଏଠି ଜବରଦସ୍ତ ଭାଇ ଉପରେ କାହିଁକି କର୍ମ କଥା। ଧନ୍ୟବାଦ ଭାଇ।